అస్మదీయ గురుపాద పద్మ శ్రీ శ్రీమద్ భక్తి వేదాంత శ్రీల నారాయణ గోస్వామి మహారాజ్ అనంత కోటి వైష్ణవ బృంద శుద్ధి భక్త బృంద సమస్తంగ చరణరే ఏ అధమర యథాయథ ప్రణామ. ఆమె మాన ఆలోచనా కరుతులే శ్రీమద్ భాగవత మహాపురాణర వ్యాస నారద సంవాద మధ్యరే వ్యాసదేవ నారద ఋషింగ ద్వారా అభిప్రేత హోయి నారద ఋషింకర అభిప్రాయకు జాణి సారిలా పరే నారదంకర ప్రేరణారే వ్యాసదేవ శ్రీమద్ భాగవ సమాధిస్థ హెలే ఏమో సమాధిరే సమస్తంకు భగవాన్ కృష్ణంకు మాయా ఏం మాయా ద్వారా మోహిత జీవ ఏం జీవమానే ద్వారా గ్రస్త అనర్థరు కిభలి భావరే దూర హెవె సబుకిచి దర్శన కరిసారిలా పరే సమాధి భాషా వ్యాసస్య సమాధి భాషరే లిఖిలే వ్యాసదేవ ଯେ ସାତ୍ୱତ ସଂଗୀତା ବୟା ସକୀ ସଂଗୀତା ପାରମହଂସ ସଂଗୀତା ଶ୍ରୀମଦ ଭାଗବତ ମହାପୁରାଣକୁ ରଚନା କଲେ ଏବଂ ଯେଉଁ ଭାଗବତ ମହାପୁରାଣ କେବଳ ଶୁଣିଦେଲେ କୃଷ୍ଣଙ୍କର ଚରଣ କମଳରେ ଦେବଭକ୍ତି ନୁହଁ ଗଣେଶ କାର୍ତ୍ତିକ ସନ୍ତୋଷୀମାର ଭକ୍ତି ନୁହଁ ଇଏ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ କୃଷ୍ଣଙ୍କ ଚରଣ କମଳରେ ଶୁଦ୍ଧ ଭକ୍ତି ଜାଗ୍ରତ ହୋଇଯାଏ ସେ କଥାକୁ ଭାଗବତକୁ ସିଏ ରଚନା କଲେ ଏବଂ ଯେଉଁ ଭାଗବତରେ କହୁଛନ୍ତି ଆତ୍ମା ରାମ ମୁନି ଏପରିକି ସୁଖଦେବ ଗୋସ୍ୱାମୀ ଭଳି ମୁନିମାନେ ମଧ୍ୟ ଯେଉଁ ଭାଗବତରେ ଭଗବାନ କୃଷ୍ଣଙ୍କର ସୌଶିଲ୍ୟ ସୌକୁମାର୍ଯ୍ୟ ଏବଂ ଅତି ସୁନ୍ଦର ଭକ୍ତ ବାତ୍ସଲ୍ୟତାର ଗୁଣମାନଙ୍କ ସମ୍ବନ୍ଧରେ ଏବଂ ଭଗବାନଙ୍କ ସ୍ୱରୂପ ସୌନ୍ଦର୍ଯ୍ୟର ଚାରୁତାର ମହିମା ଏବଂ କରୁଣାର ଅଦ୍ଭୁତ ପ୍ରକାଶକୁ ଶୁଣିବା ପରେ ସୁଖଦେବ ଗୋସ୍ୱାମୀ ଭଳି ଆତ୍ମାରାମ ମୁନିମାନେ ମଧ୍ୟ ଅହେତୁକି ଭକ୍ତି କରିବା ପାଇଁ ଆକର୍ଷିତ ହେଲେ ଏବଂ ଆକର୍ଷିତ ହୋଇ ଆସିଗଲେ. ତେଣୁ କହୁଛନ୍ତି କୃଷ୍ଣ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଏଇଥିପାଇଁ ଯେ କୃଷ୍ଣଙ୍କର ସୁନ୍ଦର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଗୁଣ ଏତେ ସୁନ୍ଦର ଯେ ସେଇ ଇଥମ୍ ଭୂତ ଗୁଣ ହରି ଭଗବାନ ଏତେ ସୁନ୍ଦର ଗୁଣଧାରୀ ଯେ ସେଥିରେ ଆତ୍ମାରାମ ମୁନିମାନେ ମଧ୍ୟ ଯେଉଁମାନେ କି ନିର୍ଗ୍ରନ୍ଥା ନିର୍ଗ୍ରନ୍ଥାର୍ଥ ନିର୍ଗ୍ରନ୍ଥାର୍ଥ ଶାସ୍ତ୍ର ଆଲୋଚନାରୁ ବିରତ ଅର୍ଥାତ୍ ଶାସ୍ତ୍ର ଆଲୋଚନା କଲେ କ'ଣ ଫଳ ମିଳେ ପାପ ଫଳ ପୁଣ୍ୟ ଫଳ ଇଏ ଦୁହିଁଙ୍କରୁ ବିରତି ନେଇଥିବା ଯେ ନିର୍ଗ୍ରନ୍ଥ ସାଧୁମାନେ ମଧ୍ୟ ଅହେତୁକି ଭକ୍ତି କରିବା ପାଇଁ ଆଗେଇ ଆସନ୍ତି ଆସିଯାଆନ୍ତି. ଏଇ ବିଷୟରେ ଶୁଣିସାରିଲା ପରେ ସୁତ ମହର୍ଷିଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ଯିଏ ପରୀକ୍ଷିତ ମହାରାଜଙ୍କ ସମ୍ବନ୍ଧରେ ବର୍ତ୍ତମାନ ବ୍ୟାସଦେବ ତ କେଉଁଭଳି ଭାବରେ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ କାହାଙ୍କ ଦ୍ୱାରା ପ୍ରେରିତ ହୋଇ କେଉଁ ଯୁଗରେ ଭାଗବତ ଲେଖିଲେ ସେ କଥା କହିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୁକ ସୌନକାଦି ମୁନିମାନଙ୍କର ଜବାବ ଦେଉଛନ୍ତି ଯେ ପରୀକ୍ଷିତ ମହାରାଜଙ୍କ ସମ୍ବନ୍ଧରେ. ଆଉ ପରୀକ୍ଷିତ ମହାରାଜ ସମ୍ବନ୍ଧରେ ଏଇଥିପାଇଁ ମୁନିମାନେ ପଚାରିଲେ କାରଣ ପରୀକ୍ଷିତ ମହାରାଜଙ୍କ କଥା କହିଲେ ଶୁକ ଭଗବାନଙ୍କ କଥା ଆପେ ଆପେ ପଳେଇ ଆସେ. ପରୀକ୍ଷିତୋର୍ଥ ରାଜର ସେ ଜନ୍ମ କର୍ମ ବିଲାପନମ୍ ସଂସ୍ଥାର୍ଥ ସଂସ୍ଥାର୍ଥମ୍ ଚ ପଣ୍ଡୁପୁତ୍ରାଣଂ ବକ୍ଷ୍ୟେ କୃଷ୍ଣ କଥା ଉଦୟଂ. ସୁତ ଗୋସ୍ୱାମୀ ପାଦ କହୁଛନ୍ତି ହେ ସୌନକାଦି ମୁନିମାନେ ତୁମମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି. ତମେମାନେ ପଚାରିଲ ତୁମମାନେ ଯେଉଁ ପଚାରିଲ ପରୀକ୍ଷିତ ମହାରାଜଙ୍କ ସମ୍ବନ୍ଧରେ ମୁଁ ପରୀକ୍ଷିତ ମହାରାଜ ସମ୍ବନ୍ଧରେ କହିବାକୁ ମୋତେ ଖୁସି ଲାଗୁଛି. ତା'ର କାରଣ ଅର୍ଥ ହେଉଛି ଯେ ପରୀକ୍ଷିତ ଅଥ ରାଜର ସେ ଏବଂ ସେ ଯେଉଁ ରାଜର୍ଷି ପରୀକ୍ଷିତ ତାଙ୍କ ସହ ସମ୍ବନ୍ଧରେ କହିଲେ ବକ୍ଷ୍ୟେ କୃଷ୍ଣ କଥା ଉଦୟମ୍ ତାଙ୍କ କଥା କହିବାକୁ ଗଲେ କୃଷ୍ଣ କଥାର ଉଦୟ ହୋଇଯାଏ. ପରୀକ୍ଷିତ ମହାରାଜ ଏତେ ସୁନ୍ଦର ଏବଂ ଶ୍ରେଷ୍ଠ ରାଜା ଥିଲେ ଯାହାଙ୍କର ଜନ୍ମ କଥା କହିଲେ ଭଗବାନଙ୍କର ଜନ୍ମ ଭଗବାନଙ୍କର କଥା ଆସିଯାଏ. କାରଣ ଉତ୍ତରାଙ୍ଗ ଗର୍ଭରେ ଯେଉଁ ସମୟରେ ପରୀକ୍ଷିତ ମହାରାଜ ଥିଲେ ଗର୍ଭ ଅବସ୍ଥାରେ ହିଁ ପିତା ମୃତ୍ୟୁବରଣ କରିଛନ୍ତି ଅଭିମନ୍ୟୁ ଅର୍ଜୁନଙ୍କର ପୁତ୍ର ଏବଂ ଜନ୍ମ ହେବା ସମୟରେ ନିଜ ଜନ୍ମ ହେଇନାହାନ୍ତି ଗର୍ଭ ଅବସ୍ଥାରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଅଶ୍ୱତ୍ଥମା କୁରୁବଂଶକୁ ନିପାତ କରିବା ପାଇଁ ଧରଣୀ କି ଅପାଣ୍ଡବ କରିବା ପାଇଁ ଏବଂ ନିଜେ ଉତ୍ତରା ଦେବୀ ମଧ୍ୟ ଭଗବାନଙ୍କର ଶରଣ ପଶିଲେ
पाही पाही महाजोगिन। जे भगवान कर पाही मांग रक्षा करंतु कही भगवान का शरण पशिवा परे भगवान तांकु गोसुत्रांग गर्भ भीतरे प्रवेश करी शंख चक्र गदा पद्म द्वारा भक्त परीक्षित महाराज को उद्धार करथिले। तेणु परीक्षित महाराज का जन्म कथा कहिले कृष्ण कथार उदय हुए कृष्ण कथा आसी जाए एवं परीक्षित महाराज कर्म कथा कहिले मध्ये कृष्ण कथा आसे। कारण परीक्षित महाराज राज्य शासन करिवा समय जो देश भ्रमण करिया को देश रे भ्रमण करिया को बुलुथिले ग्रामर समस्त लोक माने निजे निजे किछि नाटक रचना करथिले जोथे कृष्ण चरित थिला कृष्णकर विभिन्न लीला को नाटक आकार परिप्रकाश करुथिले जहाँ को परीक्षित महाराज दर्शन करी विशेष खुशी होउथिले आनंदित होउथिले। तेणु जीवन चरित्र यदि परीक्षित महाराज देखा जाए तेबे मध्य कृष्ण कथार उदय हेबो। एवं तृतीय रे प्रलय विलेपनम समीक ऋषि गळारे मृत सर्प को देदेला परे श्रृंगी ऋषि अभिशाप हेला राजर्षि परीक्षित उपरे जे सात दिन मध्यरे जिए मोर पितांग उपरे ये मृत सर्प को पकेइजी तार सात दिन मध्यरे तक्षकतक दंशन करिव। परीक्षित महाराज खबर पाइले सूचना पाइले जे वर्तमान मोर मृत्युर आयुष सीमा होचे मात्र सात दिन समस्त आय आभूषण को बाहर करके रखिले जन्मजय को तिलक लगेले राजगादी बसेले। पत्नी कहले यही अवस्था कहले देवी तुमको गोटे मुझे सत्य कथा आज कहूँ जे मो जीवनर जड़े ऋषि पुत्र मते सत ज्ञान प्रदान करते अभिशाप देना आशीर्वाद दे तार गोटे कारण हूँ ये जगत मध्य कहीपर जे मु पांच दिन बंचवि दि घंटा बंचवि गोटे पलकर मध्य भरोसा ना किंतु हे देवी मु सत्य कथा कहूँ सात दिन मध्य मोर मृत्यु हम ना किंतु सात दिन पर मत कहीं रखी पारे ना तार कारण हूँ ऋषि वचन भक्तंर बाणी के मिथ्या हेनी सत्य हे तेणु जी चाहिए मोर सात दिन मध्य मृत्यु हेनी। तेणु सात दिन मध्य भगवत कथा कीर्तन करार बानप्रस्थी होवार सुजोग मत मिली। तेणु गंगा तट को गले गंगा नदीर कूल बसी पड़ प्रायोपेशन बसिले सुखदेव परीक्षित महाराज एवं जो स्थान को समस्त ऋषि माने आसी पहुँचिले एवं शेषे सुखदेव गोस्वामी पाद जे व्यास नंदन सुखदेव गोस्वामी पाद एवं तांकर बापा व्यास देवीजी तांकर बापा पराशर तांकर बापा वशिष्ठ तांकर बापा शक्ति अत्रि समस्त पीढ़ी माने सुखदेव गोस्वामी आसिले एवं अन्यान्य ऋषि माने मध्य आसिले जो जगार सुखदेव गोस्वामी पाद परीक्षित महाराज को उद्धार करने कृष्ण कथा श्रवण करेले अतएव कृष्ण कथार आगमन विलेपन प्रलय परीक्षित महाराज मृत्युर मध्य। तेणु परीक्षित महाराज चरित विशेष श्रेष्ठ एथिपाई तांकर जन्म कथा कहिले कृष्ण कथा आसु जाउची तांकर जीवन चरित्र कथा आलोचना कले कृष्ण कथार उदय होउची तांकर मृत्युर कथा आलोचना कले कृष्ण कथार उद्भव होउची। तेणु हे सौनकादि मुनि माने सुत महर्षि आनंदर सहित व्यक्त करुचंती कृष्ण कथारे मोर मन सदा सर्वदा मन भ्रमर मोर कृष्ण कथार मकरंदर मधुकु पान करिवारे सदा सर्वदा गुंजन करुची। तेणु तुम जो परीक्षित महाराज कथा पचारुच से परीक्षित महाराज कथा मु अवश्य कहिबा को जीवी अवश्य कहिबी कारण से कृष्ण कथार उदय। वैष्णव संगेते मन आनंदित अनुक्षण सदा हय कृष्ण परसंग जागतिक लोक मानकर मन विशेष आनंद हुए ग्राम्य कथारे किंतु साधु मुनि वैष्णव मानकर आनंद हुए मन कृष्ण कथारे। कृष्ण कथा ठारु बळी आउ आनंद प्रदान करिला भली वस्तु ए जगत रे आउ किछि नुह। तेणु जगत रे केवल आनंद अछि जस्यां वैश्रुयमानायं कृष्णे परम पुरुषे भक्ति उत्पद्यते पुंसः शोक मोह भयापह। जगत रे केवल कृष्ण कथा सुनिले आउ कृष्ण कथा कहिले कृष्ण कथा स्मरण कले आनंद आनंद आउ आनंद। जगत रे तीन प्रकार लोक अछन्ति निवृत तरसे उपगीयमानात शत्रु कले निवृत तरसे जगत रे तीन प्रकार लोक अछन्ति जणे होचन्ति मुक्त
ଜଣେ ହେଉଛନ୍ତି ବଦ୍ଧ, ଆଉ ଜଣେ ହେଉଛନ୍ତି ବିଷୟୀ, ବିଷୟୀ ଆଉ ଜଣେ ମୁମୁକ୍ଷୁ। ଏ ତିନି ପ୍ରକାର ଲୋକ ଅଛନ୍ତି। ଜଣେ ମୁକ୍ତ, ମୁକ୍ତ ଅର୍ଥ ଇଏ ସଂସାର ବାସନାରୁ, ଜାଗତିକ ଦୃଷ୍ଟିକୋଣରୁ, ଯିଏ ସଂସାର ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି, ଯାହାଙ୍କୁ ଏ ଜଡ଼ ଜଗତର ବାଧା ବିପତ୍ତି ଯାହାଙ୍କୁ ବାଧା ଦେଇପାରେନି, ଶୋକ ପ୍ରଦାନ ଦୁଃଖ ପ୍ରଦାନ କରିପାରେନି, ଯେଉଁମାନେ ହେଉଛନ୍ତି ଜୀବନ ମୁକ୍ତ, ଜୀବିତ ଅବସ୍ଥାରେ ଥିଲେ ମଧ୍ୟ ସଂସାର ବନ୍ଧନରେ ନାହାନ୍ତି, ପାଣି ପାଣି ଭିତରେ ପଦ୍ମପତ୍ର ରହିଲା ସଦୃଶ ସେମାନେ ଅଛନ୍ତି, ସେମାନେ ହେଉଛନ୍ତି ମୁକ୍ତ। ଆଉ କେତେଜଣ ଅଛନ୍ତି ମୁମୁକ୍ଷୁ, ମୁମୁକ୍ଷୁ ମାନେ ସଂସାର କଷ୍ଟମୟ, ଜଞ୍ଜାଳମୟ, ଏଠି ଦୁଃଖ ହିଁ ଦୁଃଖ, ସୁଖ ପାଇବାକୁ ଆଶା କରି ଯାହା କିଛି କରିଲେ ତା'ର ପ୍ରତିଦାନରେ କେବଳ ଦୁଃଖ ମିଳୁଛି, ତେଣୁ ସଂସାରରୁ ଉଦ୍ଧାର ପାଇବାକୁ ଯେଉଁମାନେ ଚାହାନ୍ତି, ମୁକ୍ତି ପାଇବାର ଇଚ୍ଛା ଯେଉଁମାନଙ୍କର ଅଛି, ସେମାନେ ହେଉଛନ୍ତି ମୁମୁକ୍ଷୁ। ଏବଂ ଆଉ କେତେଜଣ ଅଛନ୍ତି ବିଷୟୀ, ବିଷୟୀ ମାନେ ଏଇ ସଂସାରରେ ହିଁ ସୁଖ ଅଛି, ଆହାର ନିଦ୍ରା ଭୟ ମୈଥୁନ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧରେ, ଇନ୍ଦ୍ରିୟକୁ ତା'ର ବିଷୟମାନଙ୍କୁ ଭୋଗ କରିବାରେ ଯେଉଁମାନେ ବ୍ୟସ୍ତ, ଆଖିରେ ତା'ର ଅନ୍ୟ ରୂପ ଦେଖିବାରେ ଯେଉଁମାନେ ବ୍ୟସ୍ତ, କାନକୁ ଶବ୍ଦ ଶୁଣେଇବାରେ ଯେଉଁମାନେ ବ୍ୟସ୍ତ, ଏ ସାଂସାରିକ ବିଷୟରେ, ବିଷମୟ ସଂସାରରେ ଯେଉଁମାନେ ଅନୁରକ୍ତ ଅନୁରାଗୀ ସେମାନେ ହେଉଛନ୍ତି ବିଷୟୀ। ଇଏ ତିନି ପ୍ରକାର ଲୋକ ଅଛନ୍ତି। କିନ୍ତୁ ପରୀକ୍ଷିତ ମାର ସୁଖଦେବ ଗୋସ୍ୱାମୀ ପାଦୁ କହିବେ ଦଶମ ସ୍କନ୍ଧରେ, ହେ ମହାତ୍ମନ୍, ହେ ମୁନି ସତ୍ତମ, ଇଏ ଜଗତରେ ତିନି ପ୍ରକାର ଲୋକ ମଧ୍ୟ ଯେଉଁମାନେ କୃଷ୍ଣ କଥାରୁ ଆନନ୍ଦ ପାଆନ୍ତି। ନିବୃତ ତରସେଇ ଉପଗୀୟ ମାନାତ ସୂତ୍ର ମନୋଭିରାମାତ କହ ଉତ୍ତମ ଶ୍ଳୋକ ଗୁଣାନୁବାଦାତ, କହିଲେ ଏଇ ଜଗତରେ ଯେଉଁମାନେ ନିବୃତ ତରସେଇ, ଏଇ ଜଗତରେ ମଧ୍ୟ ଆମେମାନେ ଏଠି ତିନିଜଣ ତିନି ପ୍ରକାର ଲୋକ ଅଛେ। ହେ ମୁନି ସତ୍ତମ, ଆପଣ ହେଉଛନ୍ତି ମୁକ୍ତ, ସୁଖଦେବ ଗୋସ୍ୱାମୀ ପାଦ ଆପଣ ଅଛନ୍ତି, ଏବଂ ମୁମୁକ୍ଷୁ ଏ ଋଷିମାନେ ଅଛନ୍ତି ଯେଉଁମାନେ କୃଷ୍ଣ କଥା ଶ୍ରବଣ କରି ଇଏ ସଂସାରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆଉ ମୁଁ ହେଉଛି ରାଜା ବିଷୟୀ। ଏବଂ ମୁକ୍ତି ପାଇବାକୁ ଯେଉଁମାନେ ମୁକ୍ତ ସେମାନେ କୃଷ୍ଣ କଥା ଶ୍ରବଣ କଲେ ସେଥିରୁ ଆନନ୍ଦ ଆସ୍ୱାଦନ କରନ୍ତି, କୃଷ୍ଣ କଥାରୂପି ରସରେ ସେମାନେ ରମଣ କରନ୍ତି, ବିହାର କରନ୍ତି, ସେଥିରୁ ଆନନ୍ଦ ପାଆନ୍ତି। ଏବଂ ବିଷୟୀ ଲୋକମାନେ, ବିଷୟ ଲୋକମାନେ ଚାହାନ୍ତି ଇନ୍ଦ୍ରିୟ ତୃପ୍ତି ମନୋଭିରାମାତ, ଆଉ ସେମାନଙ୍କୁ ମଧ୍ୟ କୃଷ୍ଣ କଥାର ଯେଉଁ ଆନନ୍ଦ, ତାଙ୍କର କାନ ମନୋକର୍ଣ୍ଣ ରସାୟନମ, କାନକୁ ଏବଂ ମନକୁ ଆନନ୍ଦ ଦିଏ ଇଏ କୃଷ୍ଣ କଥା। ଏବଂ ଯେଉଁମାନେ ମୁମୁକ୍ଷୁ ସେମାନେ ଏ କୃଷ୍ଣ କଥା ଦ୍ୱାରା ଭବୌଷଧାତ୍, ଭବ ସଂସାରର ଔଷଧ ସ୍ୱରୂପ, ଭବ ସଂସାରରୁ ଉଦ୍ଧାର ପାଇବା ପାଇଁ ଇଏ ହେଉଛି ଔଷଧ ସ୍ୱରୂପ ଇଏ କୃଷ୍ଣ କଥା। ଆଉ ଏ କୃଷ୍ଣ କଥାକୁ ଯଦି ଶୁଣିବେ ତାହେଲେ ଆପଣ ମୁକ୍ତ, ହେ ସୁଖଦେବ ଗୋସ୍ୱାମୀ ପାଦ ଆପଣ ତ ରସ ଆସ୍ୱାଦନ କରିବେ, ଏବଂ ଯେଉଁ 88,000 ଋଷି ବସିଛନ୍ତି ଏମାନେ ତ ମୁକ୍ତି, ଏ ସଂସାରରୁ ମୁକ୍ତି ପାଇଯିବେ, ଏବଂ ମୋର ଭଳି ଯେଉଁ ବିଷୟୀ ବ୍ୟକ୍ତି ଅଛି, ରାଜା ରାଜସିକ ବ୍ୟକ୍ତି, ମୁଁ ମଧ୍ୟ ଏ ସଂସାରରୁ ଆନନ୍ଦ ପାଇବି ଏବଂ ଏ କୃଷ୍ଣ କଥାର ଆନନ୍ଦ ନେବି। ତେଣୁ ଆପଣ କୃଷ୍ଣ କଥା ହିଁ କୀର୍ତ୍ତନ କରନ୍ତୁ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ ଆମର ମନ, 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 ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ ଆମର ମନ, ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ ଆମର ମନ, କୃଷ୍ଣ ରତି ବିନା ଜୀବନ ତ ମିଛେ, କୃଷ୍ଣ ରତି ବିନା ଜୀବନ ତ ମିଛେ, ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ, ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ, ଗୌର କୃପା ହେଲେ ହେ, ଗୌର କୃପା ହେଲେ ହେ, ଗୁରୁ କୃପା ହେଲେ ହେ, ଗୁରୁ କୃପା ହେଲେ ହେ, ସେ ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ, ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ, ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ ଆମର ମନ, ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ ଆମର ମନ, ଦୟାଲ ନିତାଇ ଚୈତନ୍ୟ।